ଆଜି ହେଉଛି ମକର ସଂକ୍ରାନ୍ତି। ମହାପ୍ରଭୁଙ୍କର ଯେଉଁ ପ୍ରସିଦ୍ଧ ଦ୍ୱାଦଶ ଯାତ୍ରା, ସେ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଆଜି ଗୋଟିଏ ଅନ୍ୟତମ ଯାତ୍ରା, ଏହାକୁ ଉତ୍ତରାୟଣ ଯାତ୍ରା ବୋଲି କହନ୍ତି। ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ଭଗବାନ ସୂର୍ଯ୍ୟଦେବ ମକର ରାଶିରେ ଅବସ୍ଥାନ କରିବେ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଦ୍ୱିପହର ଧୂପ ସରିଗଲା ପରେ ଏକ ସ୍ୱତନ୍ତ୍ର ଭୋଗ ମହାପ୍ରଭୁଙ୍କୁ ଲାଗି ହୋଇଥାଏ। ଏହି ଭୋଗଟି ହେଉଛି ମକର ଚାଉଳ ଭୋଗ। ଗତକାଲି ରାତିରେ ଭୋଗମଣ୍ଡପ ଘରେ ଅଧିବାସିତ ହୋଇଥିବା ଯେଉଁ ମକର ଚାଉଳ, ସେ ମକର ଚାଉଳକୁ ତିନି ଗୋଟି ରୂପା ଥାଳିରେ ଶ୍ରୀମନ୍ଦିରକୁ ପରିକ୍ରମା କରିସାରିବା ପରେ ଭୋଗରେ ବଢ଼ାଯାଇଥାଏ। ଏଥି ସହିତ ଦହି ମଧ୍ୟ ମହାପ୍ରଭୁଙ୍କ ଏହି ଭୋଗରେ ଲାଗି ହୋଇଥାଏ। ଏବଂ ହଡ଼ପ ନାୟକମାନେ ସେମାନେ ମଧ୍ୟ ପାନ, ନଳିପାନ, ଛାଚିପାନ ଇତ୍ୟାଦି ସେହି ଭୋଗରେ ମଧ୍ୟ ବାଢ଼ିଥାନ୍ତି। ଏହିଭଳି ଭାବରେ ଆଜି ଏକ ସ୍ୱତନ୍ତ୍ର ଭୋଗ ଅନୁଷ୍ଠିତ ହୋଇଥାଏ। 84 ପ୍ରକାରର ପିଠା ଆଜି ରୋଷରେ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ ଏହି ଭୋଗରେ।